ଆଜି ମୁଁ ବନେଇବି ପନିର ତରକାରୀ। ପନିର ହାଫ୍ କେଜି, ପିଆଜ ଗୋଟେ, ଟମାଟୋ ଗୋଟେ, ଅଦା ରସୁଣ କଞ୍ଚାମରିଚ, କାଜୁ ଅଳ୍ପ ଟିକେ ଗ୍ରାଇଣ୍ଡର କରିବା। ଆଗେ ଭାଜିବା ପଛେ ଗ୍ରାଇଣ୍ଡର କରିବା। ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା, ଅଳ୍ପ ଟିକେ ତେଲ ଦେବା, ରିଫାଇଣ୍ଡ ତେଲ ଦେବା, ବଟର ଟିକେ ପକାଇବା। ମୋ ପାଖରେ ବଟର ଥିଲା ଯେ ମୁଁ ଦେଇଦେଲି, ନଦେଲେ ବି ଚଳିବ। ସବୁକୁ ପକାଇକିରି ଭାଜି ନେବା। ବେଶୀ ଭାଜିବାନି, ମୋତେ ତାଙ୍କର ଟିକେ ଧନିଆ ପତ୍ରର ନାଡ଼ ଦେଇଦେବା। ବେଶୀ ଭାଜିବାନି, ଟିକେ ଏମିତି ହେଲେ ବାହାର କରିଦେବା। ଗ୍ରାଇଣ୍ଡର କରିବା, ଥଣ୍ଡା କରିବା, ଗ୍ରାଇଣ୍ଡର କରିବା। ମୋ ପାଖରେ ମରିଚ ଗୁଣ୍ଡ ନଥିଲା, ମରିଚ ଦେଇଦେଲି, ସାଥିରେ ବାଟିଦେବି। ତାକୁ ବାଟିକିରି ସାଇଡ଼୍ କରିନେବା। କଡ଼େଇରେ ଅଳ୍ପ ରିଫାଇଣ୍ଡ ତେଲ ଦେଇ ଟିକେ ବଟର ଦେବା। ଫୁଟେଇବା ଜିରା ଟିକେ। ଜିରାଟା ଭଲ ଭାବରେ ଫୁଟିଗଲେ ବାଟିଥିବା ମସଲା ଦେଇଦେବା। ଭଲକିରି ଭାଜିବା। ମସଲାର କଞ୍ଚାପଣ ଯାଇକରି ତେଲ ମସଲା ଛାଡ଼ିଦେଲା ପର୍ଯ୍ୟନ୍ତ ଭାଜିବା। କାଜୁ ମୁଁ ଦେଇଦେଲି, ମୋ ପାଖରେ ଥିଲା ଯେ, କାଜୁ ନଦେଲେ ବି ଭଲ ଲାଗିବ ପନିର। ମସଲା ତେଲ ଗୁଣ୍ଡ ମସଲା ସବୁ ଦେଇଦେବା। ଲୁଣ ଟିକେ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବ ପନିରକୁ ଦେଖିକିରି। ଏମିତି ତେଲ ବାହାରିଲା ପର୍ଯ୍ୟନ୍ତ ମସଲାକୁ କଷିବା। ପାଣି ଦେଇଦେବା। ବେଶୀ ଝୋଳ ରହିବନି, ମତଲବ ଟିକେ ଲଟପଟା ହେଇକି ରହିବ। ଘୋଡ଼ାଇ ଦେବା। ମସଲା ଭଲକିରି ବେସର ପାଣି ଫୁଟିଲେ ମସଲା ପାଣି ସେଥିରେ ପନିର ଦେଇଦେବା। ପନିର ଭାଜିକିରି ବି ଦେଇପାରିବ, ମୁଁ କଞ୍ଚା ଦେଇଦେଲି, ମୋତେ କଞ୍ଚା ପସନ୍ଦ। ତା ଉପରେ ଟିକେ ଧନିଆ ପତ୍ର ଦେଇଦେବା, ଘୋଡ଼େଇ ଦେବା। ଦେଖିବା ପନିର ହେଇଛି କି ନାହିଁ ତରକାରୀ। ପନିର ତରକାରୀ ପୁରା ରେଡ଼ି।